କଥାରେ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ, ମାଉ ସଂଗଠନର ମୋହ ପାଇଁ ଭାଇକୁ ହତ୍ୟା କଲା ଭାଇ, ଭାଇ ସାଜିଲା ଭାଇର ଷଡ଼ଯନ୍ତ୍ର ହତ୍ୟାକାରୀ, ମାଉ ହିଂସା ଛାଡ଼ିବାକୁ ମୁହଁ ମୋଡ଼ିଥିବା ବଡ଼ ଭାଇ ନିଜ ରାସ୍ତାରେ ସାନ ଭାଇକୁ ଆଣିବାକୁ ଯାଇ ନିଜ ଜୀବନ ଦେବାକୁ ପଡ଼ିଥିଲା। କିଏ ଜାଣିଥିଲା ଏହା ତା ପାଇଁ କାଳ ସାଜିବ। ଆତ୍ମସମର୍ପିତ ମାଓ କମାଣ୍ଡରକୁ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ ଆଗରେ ଆତ୍ମସମର୍ପିତ କରିଥିବା ମାଓ ନେତା ଡିଭିସି କମାଣ୍ଡର ମଲେସ୍ଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। 2014 ମସିହାରେ ଆତ୍ମସମର୍ପଣ କରିଥିଲା ମଲେସ। ସରକାରଙ୍କର ବିକାଶ କାର୍ଯ୍ୟ ଦେଖି ଲୋକଙ୍କ ଉନ୍ନତିରେ ବାଧକ ସାଜୁଥିବା ମାଓ ସଂଗଠନ ବିରୋଧରେ ପୁଣି ବନ୍ଧୁକ ଧରିଲା ମଲେସ। ଏଥର କିନ୍ତୁ ହିଂସା ଛାଡ଼ି ଶାନ୍ତି ପାଇଁ କାନ୍ଧରେ ବନ୍ଧୁକ ଉଠିଥିଲା। ମଲେସ ପୋଲିସ ଆଗରେ ଆତ୍ମସମର୍ପଣ ପରେ ଜିଲ୍ଲା ପୋଲିସର ଆଣ୍ଟି ନକ୍ସଲ ଫୋର୍ସରେ ଜଏନ୍ କରାଯାଇଥିଲା। ଡିଆର୍ଜି ଯବାନ ଭାବରେ କାମ କରୁଥିଲା ମଲେସ। ଲକ୍ଷ୍ୟ ଥିଲା ନିଜ ଭଳି ସାନ ଭାଇକୁ ମାଓ ସଂଗଠନରୁ ମୁକୁଳାଇବ। ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଥିଲା। ନିଜ ଗାଁ କୋତ୍ରପାଲକୁ ଯାଇଥିବା ବେଳେ 50ରୁ ଅଧିକ ମାଓବାଦୀ ଖେରି ହତ୍ୟା କରିଥିବା ଜଣାପଡ଼ିଛି। ମଲେସର ସାନ ଭାଇକୁ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦୀର୍ଘଦିନ ହେବ ଚେଷ୍ଟା କରିଆସୁଥିଲା। ତେବେ ସାନ ଭାଇ ଷଡ଼ଯନ୍ତ୍ର କରି ମାଓ ସଂଗଠନ ଛାଡ଼ି ମଲେସ ଜରିଆରେ ଆତ୍ମସମର୍ପଣ କରିବା କହି ବଡ଼ ଭାଇକୁ ଘରକୁ ଡାକିଥିଲା। ତେଣୁ ଏହି ଖୁସିରେ ମଲେସ ଆତ୍ମହରା ହୋଇ ଘରକୁ ଟିକିଏ ଡେରିରେ ଆସିବ ବୋଲି ସ୍ତ୍ରୀକୁ କହି ନିଜ ଗାଁ କୋତ୍ରପାଲକୁ ଚାଲିଯାଇଥିଲା। ତେବେ ସେ କି ଜାଣିଥିଲା ତାର ନିଜ ସାନ ଭାଇ ଏତେ ବଡ଼ ଷଡ଼ଯନ୍ତ୍ର କରିବ। ପୂର୍ବରୁ ସାନ ଭାଇ ମାଓ କମାଣ୍ଡର ମଙ୍ଗେଶକୁ ସୂଚନା ଦେଇ 50ରୁ ଉର୍ଦ୍ଧ୍ୱ ମାଓବାଦୀ ମଲେସକୁ ଘେରାବନ୍ଦୀ କରିବା ସହିତ ଗୁଳି କରି ହତ୍ୟା କଲେ। ଏମିତିକି ପ୍ରମାଣ ନଷ୍ଟ କରିବା ପାଇଁ ମଲେସର ମୃତଦେହକୁ ମାଓବାଦୀ ତୁରନ୍ତ ଶବଦାହ କରିଦେଇଥିଲେ। ଋତୁର ଶେଷ ସମୟରେ ସ୍ତ୍ରୀ ଜ୍ୟୋତି ଭିଡ଼ିଓ କଲ୍ କରିଥିଲା। ମଲେସ ଡରିକି କହିଥିଲା, ମୋତେ ମାଓବାଦୀ ଘେରାବନ୍ଦୀ କରିଛନ୍ତି। ଆଉ ତାପରେ ମଲେସର ମୋବାଇଲ କଟିଗଲା। ସତରେ ଏମିତି ଭାଇ ଭଗବାନ କାହାରିକୁ ନ ଦିଅନ୍ତୁ। ପୋଲିସ ଏହି ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରିଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ ଖବର।